ଏହି କାର୍ଯ୍ୟକ୍ରମ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୁପ କେବଳ ମନୋରଞ୍ଜନ ଭିତ୍ତିକ କାହାର ଚାରିତ୍ରିକ ସ୍ଖଳନ କରି କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ ତେବେ ଏହାକୁ କେବଳ ସଂଯୋଗ ଭାବେ ମନେ କରାଯିବ ଏହାପରେ ଯିଏ ନିଜ ଦେହକୁ ଟାଣିବାର ଅଛି ଟାଣିପାରନ୍ତି ତାଙ୍କୁ ଆମର ଡବଲ ନମସ୍କାର କମେଡ଼ି ଷ୍ଟାର କାଳିଆ ଆଜି ଏକ ବନ୍ଧୁକରୁ ଫୁଟିବ ଗୁଳି ନୀଳ ନୀଳ ଆଖି ତୋର ଲାଗୁଛୁ ତୁ ନିଆରା ତୋ ପ୍ରେମରେ ପାଇଗଲି ଯିବାର ସାହାରା ବାସର ରାତି ଓ କାଣି ଦଉଛ ସେ କଥା ତ ମୁଁ ଜାଣିଛି ଏ ମାହାଲରୁ ଜଣା ପଡ଼ୁଛି ଦେଖ ଦନ ଆଜିଠାରୁ ଆମର ନୂଆ ବ୍ରିଜ ଆରମ୍ଭ ହେଲା ସେ ବ୍ରିଜ ଉପରେ ତମେ ଚାଲିବ ଆଉ ମୁଁ ଚାଲିବି ମୁଁ ଚାଲିବି ଆଉ ତମେ ଚାଲିବ ତମେ ଚଢ଼ିବ ଆଉ ମୁଁ ଚଢ଼ିବି ମୁଁ ଚଢ଼ିବି ଆଉ ତମେ ଓଫ୍ ଦେହ ଖରାପ କରିଦବ ଆରମ୍ଭରୁ ଶୁଣିଛ ହାଣି ଦଉଛ ଓ ଶୁଣ ଦୀର୍ଘ 30 ବର୍ଷ ହେଇଗଲା ଏଇ ରାତିକି ମୁଁ ଅପେକ୍ଷା କରିଥିଲି ଡେଲି ରାତିରେ ଢୁ ଢୁ କିରି ଖଟ ଉପରେ ଗୋଡ଼ ପିଟି ପିଟି ମୋର କଣ ନାଇଁ କଣ ଦରଜ ହେଇଯାଇଛି କଣ ଦରଜ ହେଇଯାଇଛି କହିବି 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 ଆଗକୁ ଧୀରେ ଧୀରେ ସବୁ ବୁଝିଯିବ ତମେ ଭାରି ଦୁଷ୍ଟ ଆଣି ଦଉଛ ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ସମ୍ଭାଳି ରହିପାରୁନି ଆଉ ଡେରି କରିବାନି ଖେଳ ଆରମ୍ଭ କରିଦବା କିଏ ଠିକ ଆରମ୍ଭ ବେଳେ ଧଡ଼ ଧଡ଼ ପାଗ ନୁହେଁ ଓଃ ତମେ ଥାଉ ୱାନ୍ସ ଗୋଟେ ମିନିଟ୍ ଶୁଆ ଇସାଡ଼ି ମୁଁ ସାଙ୍ଗେ ସାଙ୍ଗେ ଦେଖିକିରି ଆସୁଛି ଓପନ୍ ଦ ଡୋର୍ ଆଜିଠୁ ମୋ ଭଉଣୀ ତମକୁ ଲାଗିଲା ହେଲା ଆଉ ତାକୁ ଟିକେ ଜଗି ରଖିଥିବ ଶୁଣ ତ ଭଉଣୀକୁ ମୁଁ ଜଗିଛି ମାନେ ଆଜିଠାରୁ ଆରମ୍ଭ କଲି ମଲା ପର୍ଯ୍ୟନ୍ତ ମୁଁ ହିଁ ଜଗି ଦେଖ ଶଳା ତମେ ମାଲ ଟିକେ ମାରୁଛ ମୋତେ ଡେରି କରନି ଯା ଶୋଇବ ଯା ହେଣେ ଭାଇ ମୋ ଭଉଣୀ ଟିକେ ଆରେ ଜଗିଛି ତ ଅଦ୍ଭୁତ ପ୍ରକାରର ଜନ୍ତୁ ସବୁ ମୋର ଭାଗ୍ୟକୁ ଆ ଭାଇଟା ତ ଏମିତି ଇଏ ମାଲଟା କ'ଣ ହେଇଥିବ ଭଗବାନ ଜାଣନ୍ତି ଏଇଟା ତ କ'ଣ ତ୍ରିଭଙ୍ଗୀ ଟାଳିରେ ବୁଲୁଛି କିଏ ଆସିଥିଲେ ତମ ଭାଇ ନା
ମୋତେ କହୁଛନ୍ତି ତମକୁ ମୋ ଭଉଣୀ ଲାଗିଲା। ମୁଁ କହିଲି ମୁଁ କବାଟ ଦେଇକି ଲଗେଇ ଦେବି, ଆରେ ଡିଷ୍ଟର୍ବ କଲା। ହେଇଟି ଶୁଣୁଛ? ଓହ, ତମ ହିଁ କହିଲା ବେଳକୁ ମୋର ହେଇଯାଉଛି। କୁ ଆସ ଆସ। ଇଏ କିଏ? ମୁଁ ଜାଣିନି। ତମେ କିଛି ଜାଣିପାରୁନ, ତମ ଭାଇ ଧଡ଼ ଧଡ଼। ଏଇଟା ପୁଣି ଓଫ ଚଉଠି ରାତି ନା, ଏଇଟା ମୁର୍ଦ୍ଦାର ରାତି, ମୁଁ ବୁଝିପାରୁନି। ଥାଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଜଲ୍ଦି ଚାଲ, ଜଲ୍ଦି ଯାଅ ଦେଖିବ। ମୁଁ କିଏ? କାମ ସରିଗଲା ପରେ ଆଉ ଚିହ୍ନି ପାରୁନ? ଆରେ ବାବା, ତମେ କିଏ? ତମର ଯୋଉ ବାହାଘର ହଉଥିଲା, ମୁଁ ବାଜା ବଜାଉଛି। ବାଜା ବଜାଉଥିଲ ରାତି ଅଧରେ, ମୁଁ ଚଉଠି କରିବି? ତମେ ଏଠି କୁଆଡ଼େ ଆଇଛ? ପଇସାଟା ଦିଅ, ଘରକୁ ଯିବି। ପଇସା କାଲି ସକାଳୁ ଆସିବ, ପଇସା ନବ ପଳା। ଭାଇ, ସେଠି ଲୋକ ଅପେକ୍ଷା କରି ବସିଛନ୍ତି, ପଇସା ଦେଲେ ଯିବି, ନହେଲେ ଏଠି ବସ। ଆରେ ବାବା, ମୁଁ ଏଠି ଚଉଠି କରିବି ନା ତତେ ପଇସା ଦେବି? ତମେ ମୋ ପଇସା ଦିଅ, ଆମେ ଘରକୁ ଯିବୁ। ଭୋର ପାଞ୍ଚଟାରେ ଆସିବୁ, ପଇସା ନେଇ ପଳେଇବି। ଯା, ଭୋର ପାଞ୍ଚଟା ନୁହଁ, ଆମେ ଏବେ ଦରକାର। ଆରେ ବାବା, କାଇଁ ମୁଣ୍ଡ ଖରାପ କରୁଛୁ? ତମେ ମୋ ମୁଣ୍ଡ ଖରାପ କରୁଛ? ତମେ ଏଇନା ପଇସା ଦବନି, ସେ ବାଜବାଲା ବସି ପଡ଼ିବେ, ମୋତେ ଏଇନା ଛାଡ଼ିବେ ନାହିଁ। ଭଲରେ କହୁଛି ବାବା, ପୁଅ ମୋତେ ଚଉଠି କରିବାକୁ ଦିଅ, ମୋତେ ଆମ ପଇସା ଦେଇଦିଅ, ତମେ ଆମେ ପଳେଇବୁ, ତମେ ତମ କରୁଥାଅ ଚଉଠି। ଦୀର୍ଘ 30 ବର୍ଷ ହେଇଗଲା ମୁଁ ଅପେକ୍ଷା କରିଥିଲି ଏଇ ରାତିକି, ତମରି ଭଳିଆ ଲୋକମାନେ ମୋ ମୁଣ୍ଡ ଟିଣ କରିସାରିଲେଣି, ମୁଁ ଚଉଠି କରେ। ମୁଣ୍ଡ ଖରାପ କରିସାରିଲେଣି। କଣ ଗୋଟେ ଏଡ଼େ ଜୋରରେ ଆବାଜ ହେଲା? ଆମେ ତ କିଛି ଆରମ୍ଭ କରିନେ, ଖଟ କଣ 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 ହେଲାଣି? ପୁଣି କଣ? ଧନ ତମେ ପାଡ଼ି ଦେଇଛ, ପଳେଇଲା। ଓଫୋ, ଏଟା ବାସର ରାତି ନା ଦିବାଲି, ଘୋଡ଼ା ଠୁଷ୍ଟା ଚଲେଇଛ। ଦେଖ ଧନ, କିଛି ଭାବିବାର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ, ବେଳେ ବେଳେ ମୋର ବି ଯାଏ। ବୋଉ ଯେଉଁଦିନ ମୂଳା ଦେଇଦିଏ ଖାଇବାକୁ, ମୋର ବି ଗଲା। ଧନ ଧନ ପୁଣି ଛାଡ଼ିଲ, ଧନ ପାଡ଼ି ଦେଇଛ, ପଳେଇଲା। ଓଫୋ, ଧନ ଚାପି ଦିଅ। ତମର ଏଇଟା ଏବେ ନା ଜନ୍ମରୁ? ନାଇଁ, ମୁଁ ଗୋଟେ କାମ କରେ। କଣ? ତମେ ବି ଯଦି କରିବ ତମ ପାଇଁ ବି ଭଲ। କଣ କହୁନ? ମୁଁ ନା ଶୋଇଲା ବେଳେ କମର ଘୋଡ଼ି ହେଇକି ତା ଦେହରେ ପାଡ଼ି ତାକୁ ଶୁଙ୍ଗେ। ତମେ ଭାରି ଗୁଡ୍ ଗାର୍ଲ, ମୁଁ ପିଲାବେଳେ ଏମିତି କରେ। ସ୍କୁଲ ଗଲେ ସ୍କୁଲରେ ଠୁସ୍କିନା ଛାଡ଼ିଦେବି, ମୁଁ କହିବି କିଏ ପାଡ଼ିଲା କିଏ ପାଡ଼ିଲା, ମୁଁ ପାଡ଼ିନି। ଏଇଆ କୁହେ, ଯାହା ହଉ ତମେ ସତ ମାନି ଯାଉଛ, ମୁଁ ବି କମଳ ଗୋଡ଼େଇକିରି ଶୁଙ୍ଗେ। ପୁଣି ଛାଡ଼ିଦେଲ ଧନ, ତମେ ପୁଣିକିନା ପାଡ଼ି ଦଉଛ। କିଛି ମାଇଣ୍ଡ କଲ କି? ଆଉଥରେ ମାଇଣ୍ଡ କରିବାର ପ୍ରଶ୍ନ ଉଠୁଛି କେଉଁଠି? ଦେଖ, ତମେ ମୋର ସ୍ତ୍ରୀ, ତମେ ମୋର ଜୀବନ, ତମେ ମୋର ଧନ, ତମେ ମୋର ସବୁକିଛି। ସବୁଦିନ ପାଇଁ ତମକୁ ମୁଁ ଭଲ ପାଏ, ତମ ପାଡ଼ୁକୁ ମୁଁ ରଜନୀଗନ୍ଧା ଭଳିଆ ଦେବି। ଓ ପୁଣି ଧନ ପାଡ଼ି ଦେଲ, ଚାଲିଗଲା। ଓ ଫୋ ଧନ, ତମର ଟ ଫୁସ୍ ବ।
କେତେ ପ୍ରକାର ପୁରା ତମେ ଷ୍ଟୋର୍ କରିଛ, ଭଲ ପାଳୁଛ। ଦୀର୍ଘ 30 ବର୍ଷ ହେଲା ମୁଁ କ'ଣ ଭାବିଥିଲି, ହେଲେ ହେଲେ ମୋତେ କ'ଣ ମିଳିଲା? କ'ଣ ଧନ ତମେ ପାଡ଼ି ଦେଇଛ, ପଳେଇଲା। ଓଫୋ, ଏଇଟା ପୁଁ କିନା ଚାଲିଗଲା। ଖରାପ ଭାବିଲ କି? ତମ ପାଡ଼ ମୋ ପାଇଁ ରଜନୀଗନ୍ଧା। ଜୀବନ ଯାକ ତମକୁ ଯେତେବେଳେ ମୁଁ ଧନ ବୋଲି ଭାବିଛି, ମୁଁ ମରିଗଲେ ତମେ କାଚ ଭାଙ୍ଗିଦେବ, ତମେ ମରିଗଲେ ମୁଁ ଖଇ କଉଡ଼ି ପକେଇବି, ଆଧିରେ ମୁଁ ତମକୁ ଖରାପ ଭାବିପାରିବି। ତମ ପାଡ଼ଟା ମୋତେ ଅଦ୍ଭୁତ ପ୍ରକାର ଆସୁଛି। ଓହୋ, ପୁଣି ପାଡ଼ି ଦେଇଛ, ଏତେ କ'ଣ ଛାଡ଼ୁଛ ତମେ? ଧନ ପୁଣି ପାଡ଼ି ଦଉଛ, ପଳଉଛି, କ'ଣ କରିବି? ବାପ ମା କ'ଣ ଖାଇବାକୁ ଦେଇଛିନି? ଭେରାଇଟି ଦଉଛ, କ'ଣ କରୁଛ ତମେ? ମୁଁ ସମ୍ଭାଳି ହେଇପାରୁନି, ତମର ପୁରା ଭେରାଇଟି ଚିପି ପାଡ଼ୁଛ। ଧନ ମୋତେ ଭାରି କଷ୍ଟ ହେଲା। ଧନ ଧନ ପାଡ଼ି ପାଡ଼ି ମୋ ଦେହ ମୁଣ୍ଡ ଗନ୍ଧେଇଲାଣି। ଧନ ତମେ ପାଡ଼ି ଦଉଛ, ପଳେଇଲା। ତମେ ଖାଲି ପାଡ଼ି ଦଉଛ, ଛାଡ଼ ମୁଁ ପଳେଇବି। ଧନ ମୋତେ ଛାଡ଼ିକି ଯାଅନି। ଆଉ ନା, ସବୁବେଳେ ତମ ପାଖରେ ଥିବି, ଜୀବନ ସାରା ମୋ ପାଖରେ ରହିବି। ହେଲେ କାହିଁକି ପାଡ଼ିନୁ ଘଣ୍ଟା ହେଲାଣି ପାଡ଼ୁଛୁ, କେହି ଶୁଣୁନାହାନ୍ତି ତ ବାହାରେ? ତମେ ମତେ ମାଇଲ, ଆଉ ଜଣେ କୁଣ୍ଢେଇକିରି ତୁ ପାଡ଼ିବୁ, ମୁଁ ଶୁଣିଲି। ଭାଇକିନା ତତେ ଡିଭୋର୍ସ ଦେବି ମୁଁ, ମୋ ଦରକାର ନାହିଁ, ବହୁତ ହେଲା, ତୋ ଭଳିଆ ମାଇକିନା ଦରକାର ନାହିଁ। ପାଣିକିରି ମୋ ଦେହ ମୁଣ୍ଡ ବନ୍ଧେଇ ସାରିଲୁଣି, ହାରମ ଜାଦି ମାଇକିନିଆ। କ'ଣ ଯାଉନି? ଆଉ ପୁଣି ତୋ ପାଡ଼ ଶୁଙ୍ଗିବି, ପାଡ଼ ଶୁଙ୍ଗିବି ଏଠି ବସିକିରି, ମୋ ମୁଣ୍ଡ ଟିଣ କରିସାରିଲୁଣି। ଶୁଣ, କାଲି ସକାଳେ ତୋ ବେଡିଂ ଫେଡିଂ ଧ, ତୋ ବାପ ଘରକୁ ପଳା, ସେଇଠି ପାଡ଼େ ହଗ ଯାହା କରୁଛୁ କର। ଆଲୋ, ପାଡ଼ିଲୁ ସେନା, ମୁଁ ସମ୍ଭାଳିଲି, ଚାମୁଚ କଣ ହଗି ଦେଇଛୁ ତା ଭିତରେ? ମୁଣ୍ଡ ଖରାପ କରୁଛୁ ଭାଇକିନା, ପୁଣି ପାଡ଼ି ଦେଲୁ। ଧନ ତମେ ପାଡ଼ି ଦେଇଛ, ଧନ ପଳଉଛି, ଥାପି ଦିଅ। ଆରେ କଣ ହଉଛି? ମୁଁ ତମ ଶଳା ଘୋଡ଼ା ଡିମ୍ବଟା ହେଲା, ଭଉଣୀକି ବାହା କରୁଛୁ, ଖାଲି ପାଡ଼ୁଛି, ବାସ୍ନା ଶୁଙ୍ଘ କି ପାଡ଼ ଅଛି? ତତେ ମୋର ମୁଣ୍ଡିଆ, ଲୋ ମୁଣ୍ଡିଆ ତତେ। ଚାପି ଦେଲନି, ଚଉଠି କି ଦିବାଲି କଲ, ସବୁବେଳେ ତମ ପାଖରେ ଥିବି, ଜୀବନ ସାରା ମୋ ପାଖରେ ରହିବ। ହେଲେ କାହିଁକି? ଧନ ମୁଁ ହଗି ମୁଁ କହି ବାନ୍ଧି ଦିଅ, ତାଙ୍କୁ କହିଛି କୋଉ ରାକ୍ଷୀ ବାନ୍ଧିଦେଲି, ତୋ ବୋଉକୁ ଠିଆ ଠିଆ ନି ତ। ଭଗବାନ, ପାଣି ବାହାରିଗଲା, ତାଙ୍କର ପାଣି ବାହାରିଗଲା।
Silence. Rolling. चलो कर दे जा माने ये सिस्टम जीवा नहीं हसावनी नहीं हसु डेडी डेडी जीवा रोलिंग साइलेंस एक्शन ये एक्शन तमे पाड़ी देच सॉरी ସବୁଦିନ ରାତିରେ ଢୁ ଢୁ କିରି କଟରେ ଗୋଡ ବାଡ଼ି ଶୁଣୁଛ दर्शक बंधु सारा ओडिशार नंबर वन यूट्यूब चैनल लोबोन टोबोन कॉमेडी चैनल को सब्सक्राइब करंतु सुंदर सुंदर कमेंट लिखी दियंतु